ସମାଜରେ ତୁ କାହାକୁ ମୁହଁ ଦେଖାଇବାକୁ ଲଜ୍ଜା କରିବୁ। ଆଲୋ ଆଲୋ ଆସୁନୁ ଆଲୋ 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 ଆସୁନୁ ଲ ଆମେ ଛାଡ଼ ସମସ୍ତେ ଦେଖିବେ ସମସ୍ତେ ଜାଣିବେ ପ୍ରକୃତରେ ତୁ କିଏ ତୁ ଗୋଟେ ଜାତି ଦ୍ରୋହୀ କଳଙ୍କ ଗରିବ ଚିଟଫଣ୍ଡ ନିରୀହକୁ ଥାକି ସେଇ ଟଙ୍କାରେ ଦୁର୍ନୀତି କରୁଛୁ ଆରେ ତୋର ତ ମା ଭଉଣୀ ଥିବେ ଆଲୋ ପଚା ପଇଡ଼ ଭାରି ତ ବୋଉ ତୋର ଆରେ ଘରେ ନ ପଶୁଣୁ ଢୋଲ ବାଜିଲାଣି ଏ ଚୁକୁନି ଖିଆ ପଲକି ମାନିବ ମଜି ଆରେ ମିଛରେ ଆରେ ଗାଳ ମିଛ ଆରେ ମିଛଟାରେ ମତେ କାହିଁକି ନାରଖାର କରୁଛୁ କି କୋଉଟା ମିଛ ସତ ତାର ପ୍ରମାଣ ହଉଛି ମୁଁ ନିଜେ ସେଦିନ ମୋ ସାଙ୍ଗମାନଙ୍କୁ ନେଇ ଯାଉଥିଲା ସମୟରେ ମୁଁ ସେଠାରୁ ଖସି ଆସିଥିଲି ଏକଥା କଣ ମିଛ ଏକଥା ତମେ ଅସ୍ୱୀକାର କରିପାରିବ ନା ମୁଁ ଯିବି ମୁଁ ନିଜେ ଯାଇ କୋର୍ଟରେ ସାକ୍ଷୀ ଦେବି ଆଲୋ ଅଦିନ କଉଡ଼ି ପଡ଼ିଛି ଆଲୋ ପିତା ଶୁଖୁଆକୁ ବିରାଡ଼ି ଜଗିছিল ଚୁଚୁନ୍ଦ୍ରା ମନ ମାରିଛି আরে যোগ্যনি খিয়া কিড়া আরে এ ঝাড়া গিয়া কালি আরে তুমি দিটা কহুছিল না এ টুকিটা সেদিন তোমা হাতর খসি যাই মরি গলা হেলে চপরি বঞ্চিলা কেমিতি কিরা যোগ্যনি খিয়া আলো হেসরে ঢালিলি ধান আলো হেসরে ঢালিলি
ଏଟା ବି ବୁଝିବି ରେ ଆଲୋ ନଈକୁ ମାରିଲି ଗିଲ ଆଲୋ ନଈକୁ ମାରିଲି ଗିଲ ଆଲୋ ନଈ ତଟ ପଟେ କରିଲି ଗାଲ ଜାମ୍ପି ନେଇଗଲା ଚିହ୍ନ ଆଲୋ ମୋ ହିଞ୍ଜିଡ଼ା ନୁହଲୋ ଆଲୋ ମୋର ସବୁ ଅଛି ଆଲୋ ମୁଁ ଆଜି ତତେ ଦେଖେଇବି ଆଲୋ ରସିକ ଯାଇଛି ବନ୍ଦରେ ଆଲୋ ରସିକ ଯାଇଛି ବନ୍ଦରେ ଆଲୋ ମଲି ଫୁଲ ନେଇ କାନରେ ଖୁସିଲି